ଆପଣମାନେ କଣ ଜାଣିଛନ୍ତି, ଏଣ୍ଡୁରି ପିଠା କେବଳ ପିଠା ନୁହେଁ, ଏହା ମାର ପ୍ରେମ ଓ ପୁରୁଣା ଶ୍ରୁତି ଅଟେ। ଚାଲନ୍ତୁ ଆଜି ମାର ସିକ୍ରେଟ୍ ଜାଣିବା। ମାଆକୁ ମୁଁ ପଚାରିଲି, ମା, ଏତେ ଭଲ ପିଠା କେମିତି ବନଉଛୁ? ମା ମତେ କହିଲା, ପିଠା ବନେଇବା ତ ବହୁତ ସହଜ, କିନ୍ତୁ ଆ ଭିତରୁ ବହୁତ ଜିନିଷ ଶିଖିବାର ଅଛି। ମୁଁ ପଚାରିଲି, କ'ଣ ମା? ମା କହିଲା, ହଳଦୀ ପତ୍ର ସଫା ହେବା ପରି ଆମ ହୃଦୟ ମଧ୍ୟ ସଫା ହେବା ଦରକାର। ମୁଁ କହିଲି, ଆଚ୍ଛା, ସେଇଟା ତ ଠିକ୍ କହିଲୁ, କିନ୍ତୁ ଏଇଟା ଗୋଳେଇବା ସହିତ କ'ଣ ଶିଖିବାର ଅଛି? ମା କହିଲା, ଏହା ଯେପରି ମିଶିବା ଦରକାର, ଲୋକମାନଙ୍କ ସମ୍ପର୍କ ଭିତରେ ରେସପେକ୍ଟ ସେହିପରି ମିଶିବା ଦରକାର। ମୁଁ କହିଲି, ଆଚ୍ଛା। ମା କହିଲା, ହଁ, ଆଉ ଏଇ ଗୁଡ଼ ତିଆରି କରିବାଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଆଉ ମିଠା ସ୍ୱାଦିଷ୍ଟ ହେଲେ ପିଠା ଆକର୍ଷଣୀୟ ହୋଇଥାଏ। ମୁଁ କହିଲି, ହଁ, ଠିକ୍ କଥା। ମା କହିଲା, ଜୀବନରେ ପ୍ରେମ ଓ ସାଦଗୀର ଭିତରେ ଏହିଭଳି ମିଠା ରହିବା ଦରକାର, ରହିଲେ ଯାଇକି ସମ୍ପର୍କ ଭଲ ହୋଇଥାଏ। ଆଉ ମା ଏଇଟା ବି କହିଲା, ଯେମିତି ରେସପେକ୍ଟ ରିଲେସନସିପ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ, ସେହିଭଳି ଏଇ ପୁରଟା ପିଠାରେ ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ କହିଲି, ଆଚ୍ଛା, ଠିକ୍ କଥା କହିଛି ମା, ନା କ'ଣ କହୁଛନ୍ତି ସାଙ୍ଗମାନେ? ପିଠା ପାଇଁ ଷ୍ଟିମ୍ ପ୍ରସ୍ତୁତ କଲାବେଳେ ମା ମୋତେ କହିଲା, ସବୁ ସମୟରେ ଧୀରଜ ରହିବା ଜରୁରୀ। ମୁଁ ମାକୁ ପଚାରିଲି, ମା, ଧୀରଜ ରହିବା ସହିତ ଏଇ ପିଠା ବନାଇବାର କ'ଣ ସମ୍ପର୍କ? ମା ମୋତେ କହିଲା, ଧୀରଜ ରହିବା ଏଇଥିପାଇଁ ଜରୁରୀ କି ଏଣ୍ଡୁରି ପିଠା ତା ପ୍ରେମ ଓ ଧୀରଜ ଦେଇ ତିଆରି ହୋଇଥାଏ, ଆଉ ଏହା ସମସ୍ତଙ୍କୁ ସ୍ୱାଦିଷ୍ଟ ଲାଗିଥାଏ। ଜୀବନରେ ଏଣ୍ଡୁରି ପିଠା ପରି ହିଁ ହେବା ଦରକାର, ସହଜ, ସଦା ଓ ମିଠା। ସାଙ୍ଗମାନେ, ମିଠା ହୃଦୟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।